सुप्रभात पिलाने मु कल्याणी गुरुमा सरस्वती शिशु मंदिर बेनकर मु तुमरा श्रेणी प्रथम र विज्ञान पढे तापर पिलाने हमें गुरु वंदना दे हाथ जोड़ीबा आखि बंद करबा बोलबा गुरु ब्रह्मा गुरु विष्णु गुरु देव महेश्वर गुरु साक्षात परम ब्रह्म तस्मै गुरवे नमः तुमेव मातरश्च पिता तुमेव तुमेव बन्धुश्च सखा तुमेव तुमेव विद्या द्रविणां तुमेव तुमेव सर्वं मम देव देव तुमेव सर्वं मम देव देव मातृपणा ए ପିଲାମାନେ ସମେ ଶ୍ରେଣୀ ଭିତରେ ପଢୁଥିଲ ଯେହେତୁ ଆମର ଭିଡ଼ିଓ ଦ୍ୱାରା କ୍ଲାସ୍ ଯାଉଛି ତୁମେ ଉଦୟରେ ପାଠ ପଢୁଥିଲ ଉଦୟରେ ତୁମର ସବୁ ଜିନିଷ ବିଜ୍ଞାନ ପଢୁଥିଲ ସାହିତ୍ୟ ପଢୁଥିଲ ଗଣିତ ପଢୁଥିଲ ଇଂଲିଶ ପଢୁଥିଲ ଆଉ ଇନ୍ଦ୍ରିୟ ବିକାଶ ପଢୁଥିଲ ନା ନାଇଁ ତ ସେଇ ଯୋଉ ବିଜ୍ଞାନ ତୁମେ ପଢୁଥିଲ କିଛି ଲେଖା ତୁମର ନଥିଲା ସେ ତୁମର ଓରାଲ ସବୁ ପଚରା ଯାଉଥିଲା ତୁମେ ଯାହାକି ମୌଖିକ ଭାବରେ କହୁଥିଲ ଏବେ ସେଇ ଜିନିଷଟା ଆମର ଲେଖା ଆସିଯିବ କ୍ଲାସ୍ ୱାନ୍ରୁ ଆମର ଲେଖା ଆସିବ ଯେମିତି ତୁମେ ବନ୍ୟ ପଶୁ ବନ୍ୟ ପକ୍ଷୀ ଆମ ଶରୀରର ଅଙ୍ଗ ପ୍ରତ୍ୟେକ ଆଭ୍ୟନ୍ତରୀଣ ଅଙ୍ଗ ବାହ୍ୟ ଅଙ୍ଗ ଏଇସବୁ ବିଜ୍ଞାନରେ ଆସିବ ଗଛ ଉଦ୍ଭିଦ ସଜୀବ ନିର୍ଜୀବ ସଜୀବ କାହାକୁ କୁହନ୍ତି ନିର୍ଜୀବ କାହାକୁ କୁହନ୍ତି ଏଇଭଳି ତୁମେ ସବୁ ଓରାଲି ମାଆଙ୍କ ପାଖରେ କ'ଣ ଅଭ୍ୟାସ କରୁଥିଲ ଏଇ ଜିନିଷଟା ତୁମର ୱାନ୍ କ୍ଲାସ୍ରୁ ଲେଖା ଆସିବ ତ ଆମର କ'ଣ ଲେଖା ଯେତେବେଳେ ଆସିବ ଆମେ ତାକୁ ଲେଖିବା କ୍ୱଶ୍ଚିନ୍ ମନେକର ପଡ଼ିବ ସଜୀବ କାହାକୁ କୁହନ୍ତି ନା ଯେଉଁମାନଙ୍କର ଜୀବନ ଅଛି ତାହାକୁ ସଜୀବ କୁହାଯାଏ ସେଠି କିଛି ଲେଖିଦେଲେ ଆମର ଯେ ଗାଈ ଛେଳି ବିଲେଇ କୁକୁର ନା ସେଠି ଉଦାହରଣ ବାକି ଦେଉଛନ୍ତି ନା ଯେଉଁମାନଙ୍କର ଜୀବନ ଅଛି ତାକୁ ସଜୀବ କୁହାଯାଏ ଉଦାହରଣ ଗାଈ ଛେଳି ବିଲେଇ କୁକୁର ପଶୁ ପକ୍ଷୀ ଗଛ ଲତା ଗଛଲତା ମଧ୍ୟ ପିଲାମାନେ ହଉଛନ୍ତି ସଜୀବ କାହିଁକି ନା ସେ ଛୋଟରୁ ବଡ଼ ହୁଅନ୍ତି ଆଉ କ'ଣ ଶ୍ୱାସକ୍ରିୟା କରନ୍ତି ଖାଦ୍ୟ ଗ୍ରହଣ ମଧ୍ୟ କରନ୍ତି ତେଣୁ କରି ସେ ସଜୀବ କିନ୍ତୁ ସେ ଗତିଶୀଳ ନୁହେଁ ମାନେ ଗୋଟେ ଜାଗାରେ ଅଛି ଆଉ ଗୋଟାକୁ ଯିବ ସବୁ ସଜୀବ ମାନେ ଗତିଶୀଳ କିନ୍ତୁ ଗଛ ଗୋଟେ ଏମିତି ସଜୀବ ଯିଏକି ଗତିଶୀଳ ନୁହେଁ ଯାହାଦ୍ୱାରା କି ସେ ସଜୀବରେ ଯିବ କିନ୍ତୁ ଗତିଶୀଳ ସେ ନୁହେଁ ଯୋଉଠି ଥିବ ସେମିତି ନିର୍ଜୀବ କାହାକୁ କୁହାଯାଏ ନା ଯାହାର ଜୀବନ ନଥାଏ ତାକୁ ନିର୍ଜୀବ କୁହାଯାଏ ଏମିତି ତାର ଉଦାହରଣ ଚେୟାର ଟେବୁଲ ଖଟ ବହି ଖାତା ଏମାନଙ୍କର କ'ଣ ଜୀବନ ଅଛି ଜୀବନ ନାହିଁ ତେଣୁକରି ଏମାନେ ହେଲେ ନିର୍ଜୀବ ଏମାନଙ୍କର କ'ଣ ଖାଦ୍ୟ ଏମାନେ ଖାଆନ୍ତି ନାହିଁ କି ଏମାନେ ପ୍ରତିକ୍ରିୟା ପ୍ରକାଶ କରନ୍ତି ନାହିଁ କି ଛୋଟରୁ ବଡ଼ ହୁଅନ୍ତି ନାହିଁ କି ଏମାନଙ୍କର ଗତି ନାହିଁ ତାପରେ ପିଲାମାନେ ତୁମର ତୁମେ ଉଦୟରେ ପଢ଼ିଥିଲ ବନ୍ୟ ପଶୁ କାହାକୁ କୁହାଯାଏ ବନ୍ୟ ପକ୍ଷୀ କାହାକୁ କୁହାଯାଏ ଯେଉଁମାନେ ବଣରେ ରୁହନ୍ତି ବନ୍ୟ ପକ୍ଷୀ ଯୋଉ ପଶୁ ବଣରେ ରୁହେ ସେ ବନ୍ୟ ପଶୁ ନା ନାଇଁ ଆଉ ଯେଉଁମାନେ ଜଳରେ ରୁହନ୍ତି ତାଙ୍କୁ ଜଳଚର କୁହାଯାଏ ଯେଉଁମାନେ ସ୍ଥଳରେ ରୁହନ୍ତି ସେମାନଙ୍କୁ ସ୍ଥଳଚର କୁହାଯାଏ ଯେଉଁମାନେ ଉଭୟ ଜଳ ଆଉ ସ୍ଥଳ ଦୁଇଟା ଜାଗାରେ ରହିପାରୁଥିଲେ ତାଙ୍କୁ କ'ଣ କୁହାଯିବ ନା ଉଭୟଚର କୁହାଯାଏ ଏଇସବୁ ଜିନିଷ ଆମେ ଓରାଲ ଜାଣିଥିଲେ ଉଦୟ ଶ୍ରେଣୀରେ ଆମେ ଓରାଲ ଜାଣିଥିଲେ କିନ୍ତୁ ଏଇଟା ୱାନ୍ କ୍ଲାସ୍ରୁ ଆମର ପିଲାମାନେ ଲେଖା ଆସିବ ତେଣୁ କରି ତୁମେ ଲେଖା ଅଭ୍ୟାସ ଘରେ ସମସ୍ତେ କରିବ ଆଉ ପୂର୍ଣ୍ଣ ବାକ୍ୟରେ ଉତ୍ତର ଲେଖିବ ତୁମର ଗୋଟେ ପିଲାମାନେ ବିଜ୍ଞାନ ଖାତା ଯାଇଥିବ ଗୋଟେ ବିଜ୍ଞାନ ବହି ଯାଇଥିବ ବିଜ୍ଞାନ ଖାତା ଫାଳେ ଦେଖିବ ସାଧା ଥିବ ଆଉ ଫାଳେ ପରେ ଗାର ପଡ଼ିବ ତୁମେ ଗୋଟେ ଗୋଟେ ଘର ଛାଡ଼ି ଶବ୍ଦକୁ ଶବ୍ଦ ଛାଡ଼ିକି ସେ ଖାତାରେ ଲେଖିବ ଆଉ ଧଳା ଯେଉଁ ପଟଟା ସେଥିରେ ମଧ୍ୟ ମାର୍ଜିନ୍ ଟାଣିବ ପେନସିଲରେ ତା ଦେହରେ ମଧ୍ୟ ଲେଖିବ ଯୋଉଠି ତୁମକୁ କିଛି ଚିତ୍ର କରିବା ପାଇଁ କି କିଛି ପ୍ରକଳ୍ପ ଦିଆଯିବ ତାହେଲେ ତୁମେ ସେ ସାଧା କାଗଜରେ ପ୍ରକଳ୍ପଟିକୁ କରିବ ନଚେତ ସେ ସାଧା କାଗଜକୁ ମଧ୍ୟ ତୁମେ ଲେଖିଦବ ମାର୍ଜିନ୍ ଟାଣିବ ସେଠି ଲେଖିବ ଶବ୍ଦକୁ ଶବ୍ଦ ଛାଡ଼ିବ ଧାଡ଼ିଠୁ ଧାଡ଼ିର ଟିକେ ବ୍ୟବଧାନ ରଖିକି ଅକ୍ଷରକୁ ଗୋଲ ଗୋଲ କରିକି ଲେଖିବ ବାକ୍ୟଟି ସମ୍ପୂର୍ଣ୍ଣ ସରିଲା ପରେ ପୂର୍ଣ୍ଣଚ୍ଛେଦ ଦବ ଯୋଉଠି ବାକ୍ୟଟି ସରିବ ସେଠି ପୂର୍ଣ୍ଣଚ୍ଛେଦ ଦେଲେ ସେଠି କ'ଣ ବାକ୍ୟଟି ସୁନ୍ଦର ଆଉ ଶୁଦ୍ଧ ଲାଗିବ ଯଦି ଆମେ ପୂର୍ଣ୍ଣଚ୍ଛେଦ ନ ଦବା କି କ୍ୱଶ୍ଚିନ୍ ମାର୍କ ଯୋଉଠି
आउ शुद्ध हबो एवं भलो लागिबो शब्द को शब्द छाडी गेलो जेति सजीव गंधेश परगेले दिगेकर ब सजीव ये मुटिए शब्द ताकु गोटिए लेखिबो काहा को आउ गोटे शब्द कुआ जाय आउ गोटे शब्द त शब्द को शब्द टिके व्यवधान रखिकि लेखिबो ता त उतर खाडी जेतले तळु बसिबो ता धरे मध्य टिके व्यवधान रखिबो जहा करे कि तुमरा भूल टा हेइले तुमे संशोधन करि पाइबो जेहेतु तुमे गुटेरे पेंसिल ले लेखुलो वाटरस रे कलम रे लिखिबो बेसी कटा कटी करले असुंदर देखा जइबो तेनु करी तुमे संपूर्ण भाबरे ठीक से पढिबो उच्चारण करिकि लेखिबो तापर पिला माने तुमरो विज्ञान रे आउ पढिजिबो आभ्यंतरणीय अंग का कह जाय बाह्य अंग का कह जाय आखिर तुमे कोन करो गोडरे तुमे कोन करो नाकरे तुमे कोन करो आखिर जत्न केमिति नबा निज शरीर रो जत्न केमिति नबा भलो अभ्यास खराब अभ्यास ए सब हमें कोन ओरली पढ़ी दिले तो रिटिन हम किछि माने लेखा किछि हम लिखु नथिले तणु करी हमरो 1 क्लास रु लेखा आसे सेति में तुमको ए प्रथम मु तुमरो परिचय देली मो निजर मु परिचय देली तुम्हें माने निजे निजे ग्रुप रे जतले वीडियो जीवो हम मते चिन्हि गेलो जे मु तुमको श्रेणी प्रथम रो विज्ञान पढ़ेबी मो नाम होची कल्याणी गुरुमा जहां भी किछि बुझिवार थिबो जोंडी न बुझि पारिबो मते पचारि पारिबो एहा द्वारा कोन हो ना हमर पाठ पढा मध्ये सुखुरे जीव जो पाठ भी तुमको मु देबि से पाठ भी तुमे पढिबो पढिया जा देबि पढिबो करिबा भी जा देबि तक करिबो ताहाले तुमे आगु को पढि पारिबो जहां द्वारा कि हमें कोन करिबा ना पाठटी मने रखि पारिबा अक्षर सुंदर हो मारे कथा मानिबो ए सब हमर कोन विभिन्न प्रकार रो कार्य जहा को कि हमें कोन करूचे करूचे अच्छा पिला माने तुम्हें सब घरे सखाळ केते बेले उठु छ सखाळ उठिला माने आ कोन करिया ना मुह धोइबा ना नै मुह धोई कि दांत बसिबा निजर नित्य कर्म करिबा ए सब हमर कोन भलो अभ्यास हो निज श्रेणी कक्ष हो बा घर हो ताको परिष्कार रखिबा ओडी चिरा टुकड़ा कागज पकेबा नै निज बही पत्र को सजाड़ी के रखिबा ए सब हमर कोन भलो अभ्यास ए सब दिन सब आमे जितबले हमर क्लास है वीडियो जीवो एटा तुमर फर्स्ट जीवो ता परे जितबले वीडियो जीवो तुमे का करिवो ना लेखा सब करिवो सेही हिसाब रे तुमे खाता चिन्ह दियो विज्ञान खाता तुमर 12